କାମ କରି କରି ଯାଉ ମୁଁ ଜୀବନର ଏ ନାମ ଏ ଜୀବନରେ ଯେଉଁ ନାମ ଆମେ ପାଇଛେ ଏ ନାମ ତାଙ୍କରି ପାଇଁ ଏ ସମ୍ମାନ ତାଙ୍କରି ପାଇଁ ଆମେ ଯାହା ବି କିଛି ପାଇଛେ ତାଙ୍କରି ପାଇଁ ତେଣୁ ତାଙ୍କୁ ଆଗେ ପ୍ରଥମେ ସକାଳୁ ଆଗେ ସକାଳୁ ଜୀବନରେ ପ୍ରଥମ ଜୀବନର ସକାଳରେ ଆମେ କର୍ମମୟରେ ତ ଯିବା କିନ୍ତୁ ପ୍ରଥମେ ଆଗେ ଗୁରୁଙ୍କୁ ଗୋବିନ୍ଦଙ୍କୁ ପ୍ରଣାମ ନିବେଦନ କରିବା ତାପରେ ଯାଇକି ଆମେ ଯେଉଁ କର୍ମ କରିବା କଥା କରିବା କିନ୍ତୁ ପ୍ରିୟ ସଜ୍ଜନ ଗୋଟିଏ ଭଲ କଥା ଆପଣମାନେ ଭଲ ଭାବରେ ଜାଣନ୍ତି ଧର୍ମ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନ ରହି ଧନ ଅର୍ଜନ କରୁଛନ୍ତି ଆପଣ ସେଇ ଧନକୁ ବଢ଼େଇବା ପାଇଁ ହେଲେ ସେଇ ଧନକୁ ତାର ଗୁରୁତ୍ୱକୁ ବଢ଼େଇବା ପାଇଁ ହେଲେ ଆପଣଙ୍କୁ ଧନକୁ କିଛି ଧନକୁ ଅସହାୟ ଲୋକମାନଙ୍କୁ ଦିଅନ୍ତୁ କୌଣସି ଆଶ୍ରମକୁ ଦିଅନ୍ତୁ କୌଣସି ଠାକୁରଙ୍କ ଅନୁଷ୍ଠାନକୁ ଦିଅନ୍ତୁ କାରଣ ଏ ଧନ ଆହୁରି ବଢ଼ିବ ଧନ ବଢ଼େ କେତେବେଳେ ଯେତେବେଳେ ଦାନ କରାଯାଏ ଜ୍ଞାନ ବଢ଼େ କେତେବେଳେ ଯେତେବେଳେ ଧ୍ୟାନ କରାଯାଏ ଜ୍ଞାନ ଯାହା ଆପଣଙ୍କ ଭିତରେ ଅଛି ତାକୁ ଆପଣ
ମାନଙ୍କୁ ଦାନ କରନ୍ତୁ। ସେତେବେଳେ ସେ ଜ୍ଞାନର ମୂଲ୍ୟ ବଢ଼ି ବଢ଼ିଯିବ। କିନ୍ତୁ ଏଠି ଭାବରେ ଭାଗବତ ଯେଉଁ ଆଲୋଚନା ଆମେ କରୁଛେ, ଯେଉଁ କୃପା ଆମେ ପାଇଛେ, ଯେଉଁ କୃପାର ବାରିଧିରେ ଆମେ ସମସ୍ତେ ପ୍ଲାବିତ ହେଉଛେ, ସେଇ ଭିତରେ ଗୋଟିଏ କଥା ସେ କହୁଛନ୍ତି କି ସୌଭାଗ୍ୟର କଥା ଆମ ପାଇଁ। ଏଠି ଧ୍ରୁବ ଭଗବାନଙ୍କୁ ପାଇଛନ୍ତି, ଗୁରୁଙ୍କ ପାଇଁ ପାଇଛନ୍ତି, ଗୁରୁଙ୍କ କୃପାରୁ ପାଇଛନ୍ତି। ଗୁରୁଙ୍କ ସାନ୍ନିଧ୍ୟରେ ଏଭଳି ଭାବ ରହିଛି, ଅତ୍ୟନ୍ତ କଠିନକୁ ସରଳ କରିଦିଏ। ସେଇଥିପାଇଁ ମୁଁ ଓଡ଼ିଶାର ସାଧୁସନ୍ଥମାନେ ଗୁରୁମାନଙ୍କୁ ଅତ୍ୟନ୍ତ ଗୁରୁତ୍ୱ ଦିଅନ୍ତି। ଭାରତବର୍ଷର ସାଧୁସନ୍ଥମାନେ ମଧ୍ୟ ଏଇ ସମସ୍ତ ଗୁରୁମାନଙ୍କୁ ଗୁରୁତ୍ୱ ଦିଅନ୍ତି। ଆଉ ବିଶ୍ୱଗୁରୁ ଶୈଳଙ୍ଗ ପାହାଡ଼ର ସିଦ୍ଧ ସାଧକ ବାୟା ବାବା କହୁଛନ୍ତି, ଗୋଟିଏ ପଦରେ ସୁନ୍ଦର କଥା କହୁଛନ୍ତି, ଗୁରୁ ସେ ବି ଥିଲେ ରସେ ନରେ ନିମଜି ଥାଏ, ଅସମ୍ଭବ ହୁଏ ସମ୍ଭବ ହୃଦେ ବିଚାର ଚିନ୍ତି। ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଆଉ ଥରେ ପଦକୁ ପୁଣି ପଢୁଛି, ଏ ପଦକୁ ଆଉ ଥରେ ଆମେ ମନନ କରିବା, ଆଉ ଥରେ ଆମେ ଚିନ୍ତନ କରିବା। ଏ ପଦରେ ସିଏ କ'ଣ କହୁଛନ୍ତି, ଗୁରୁ ସେବି ଥିଲେ ମାନେ କ'ଣ, ଗୁରୁ ସେବି ଥିଲେ ମାନେ ଗୁରୁଙ୍କୁ ଯିଏ ସେବା କରିଥିଲେ, ଏ ରସେ ନରେ ନିମଜି ଥାନ୍ତି। ଏ ରସରେ କେଉଁ ରସରେ, ଇଏ ଯେଉଁ ଭଗବାନଙ୍କର ରସ, ସେଇ ଭାବରେ ଭାଗବତର ରସ ଆମ ଜୀବନରେ, ଯେଉଁ ଜୀବନଚର୍ଯ୍ୟାରେ ଯେଉଁ ରସରେ ଆମେ ମଜୁଛେ, ଏ ରସରେ ଭଲ ଭାବରେ ଏଇ ପ୍ରଭୁଙ୍କର ଭାବରେ ନିମଜିବା ପାଇଁ ଜୀବନକୁ ସେଇ ଅଭିମୁଖରେ ଆଗକୁ ନେବା ପାଇଁ ହେଲେ, ସେଇଥିପାଇଁ ସେ କହୁଛନ୍ତି, ଗୁରୁ ସେ ବି ଥିଲେ ଏ ରସେ ନରେ ନିମଜି ଥାନ୍ତି, ଅସମ୍ଭବ ହୁଏ ସମ୍ଭବ ହୃଦେ ବିଚାର ଚିନ୍ତି। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଇଏ ଗୁରୁଙ୍କୁ ଯିଏ ସେବା କରିଛି, ଇଏ ସବୁ ଅସମ୍ଭବ ସିଏ ସମ୍ଭବ ହେଇଯାଏ। ଜୀବନର ପ୍ରତିଟି ରନ୍ଧ୍ର, ଜୀବନର ପ୍ରତିଟି ଦୁଃଖ ଆପେ ଆପେ ଦୂରେଇଯାଏ। ସେଇଥିପାଇଁ କ'ଣ କରିବା ପାଇଁ ପଡ଼ିବ, ସେଇ ମଣିଷଟାକୁ କ'ଣ କରିବା ପାଇଁ ପଡ଼ିବ, ଭାଗବତ ସେଇଥିପାଇଁ କହୁଛନ୍ତି। ମୈତ୍ରେୟ ମୁନି କହୁଛନ୍ତି, ବିଦୁରଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ପାଇଁ ସେ ଏମିତି ହେଲା, କାହିଁକି ସେ ଏଭଳି ଦୁର୍ଲଭ ଜନ୍ମରେ, ସେ ଦୁର୍ଲଭ ଜନ୍ମରେ ଦୁର୍ଲଭ ଭଗବାନଙ୍କୁ ପାଇବାର ସାମର୍ଥ୍ୟବାନ ହେଇପାରିଲା। ସେ କଥା ଭାଗବତରେ କହୁଛନ୍ତି, ଜଗନ୍ନାଥ ଦାସ କହୁଛନ୍ତି, ସିଏ ବି ମୋର ଓଡ଼ିଆ ପୁଅ, ଓଡ଼ିଆର ପୁଅ ଆମ ପାଇଁ ସମ୍ମାନର କଥା, ଆମ ପାଇଁ ଗର୍ବର କଥା। ଯେମିତି ବାପ ଯେମିତି ସଞ୍ଚୟ କରିଥାଏ ଧନରତ୍ନ, ସେଇଭଳି ଆମ ପାଇଁ ସଞ୍ଚୟ କରିଦେଇଛନ୍ତି ଭାଗବତ। ଯେତେ ଦୁଃଖରେ ଥିଲେ ମଧ୍ୟ ପଦଟିଏ ପଢ଼ିଦେଲେ ମନ ଭିତରେ ଆନନ୍ଦ ସୃଷ୍ଟି ହୁଏ। କ'ଣ କହୁଛନ୍ତି, ଯେ ହରି ପରମ ଦୁର୍ଲଭ ଲବିନ ପାରେ ବ୍ରହ୍ମା ଶିବ, ଗୋବିନ୍ଦ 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 ପଦୁଗଳୁଛି ମକର, ସେ ହରି ତହୁ ବର ପାଇ ଘୋର ମାୟାରେ ମନ ମୋହି, ଗୋବିନ୍ଦ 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 ପଦୁଗଳୁଛି ମକର। ସେ ହରି ପରମ ଦୁର୍ଲଭ, ସେ ହରି ସୁଲଭ ନୁହଁ ଦୁର୍ଲଭ, କାହିଁକି ନା କାରଣ ପାଇଁ ଇଏ ଏଇଥିପାଇଁ ଦୁର୍ଲଭ, ଇଏ ପଥ ହଉଛି ଦୁର୍ଗମ ପଥ। କ'ଣ କହୁଛନ୍ତି, ଦୁର୍ଗମ ପଥ ଏ ଭଜନ ଭୟେ ଭାଜିଲେ ଯୋଗୀ ଜନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ये दुर्लभ पथ ए भजन भय भाजिले जोगी जन ये दुर्लभ पथ भय रे जोगी जन माने जहाकू माने कौन भय रे छाड़ी दूसरी आरे एक कथा काले पारिबी कि ना एक कथा काले कौन हम कि ना काले हो पारू कि ना दुख ना अनेक लोक कौन हूँ कौन करी आरे ये बयस रु कौन मो पुआटा गुरु मंत्र नब ये बयस रु कौन से भगवान नाम नब टे बड़ हो जाऊ टे बाहासा हो जाऊ आरे बाहासा होगा पर कौन थी बाहासा होगा पूर्वर अल्प बयसर जुवक बयसर ता मन भितर से भक्तिर प्रेमर लंग रंग टिके लगे दिंतु सी अफिस थिले सी राजनीति क्षेत्र थिले सी वाणिज्य व्यवसाय क्षेत्र थिले सबु क्षेत्र थिले मध्य सी धर्म को अर्जन करबा को चेष्टा करिवो सी व्यवसायिक क्षेत्र मध्य चेष्टा करिवो धर्म को अर्जन करबा पई विवाह करबा परे सबु किछि जीवन ले प्रति मान मूल्यवान बयस जीवा परे कौन मूल्यवान बयस केवल माने से केवल यही दब मूल्यवान बयस कौन भगवान देवनी भगवान नाम देवनी ये भगवान नाम परा सृष्टि आमरी परा आम कौन करमें देखा भम मन को बुझा भमें भगवान को डाकि सज्जन से भली कौन भगवान को डका जाए ना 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 आम जिते बड़े आम पिला मानों कु एवं आम निजो कु सही पथरे अनुगामी करीबा जिते बड़े काले भगवान मन दुख करीबे काले भगवान राजगी जीबे काले अभिशाप पड़ी जीवो काले अधर्म हो जीवो सेथि पई आपण भगवान कर नाम नियुंतुनी आवश्यक नाही भगवान कौन गुंडा ତାଙ୍କ ନାମ ନ ଜପିଲେ ସେ ତୁମ ଉପରେ ରାଗିବେ କିଏ କ'ଣ କଥା ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ ଆପଣ କହିବେ ମୁଁ କ'ଣ ନା ମୁଁ କାହିଁକି ଡାକୁଛି ନା ଭୟରେ ଡାକୁଛି କାରଣ କାଳେ କ'ଣ ପାପ ହେଇଯିବ କିଏ କ'ଣ କଥା ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଆଦି କୁହନ୍ତି ବାପା ଚାଲି ଯାଇଛନ୍ତି ମା ଯଦି ଚାଲି ଯାଇଛନ୍ତି କେହି ଯଦି ଆପଣଙ୍କର ଚାଲି ଯାଇଛନ୍ତି ଆପଣ କ'ଣ କହୁଛନ୍ତି ଗାଁରେ ମଣ୍ଡାରେ କୁହନ୍ତି ଆଲୋ ମା ବର୍ଷେ ଯାଇନି ତୁ କେମିତି କ'ଣ ସେ ମନ୍ଦିରକୁ ଯିବୁ ଏ କଥା କହିକି ଆମେ ଗୋଟେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁଛୁ କିନ୍ତୁ ବାବାଙ୍କର ବିଶ୍ୱପ୍ରେମୀ ବଳିଆଙ୍କର ମୋ ଗୁରୁଦେବଙ୍କର ଗୋଟେ ସୁନ୍ଦର କଥା ଆମେ କଥାକୁ ବିଚାର କରିବା ଆମେ କଥାକୁ ମନନ କରିବା ଆମେ କଥାକୁ ଆତ୍ମସମୀକ୍ଷା କରିବା ଆମେ ଆତ୍ମସମୀକ୍ଷା ନ କରିକି ଏଇ ସେ କଥାରେ ଆମେ ବିଚାର ନ କରିକି ଆମେ କ'ଣ କରୁ ଆମେ ସମାଲୋଚନା କରୁ ଆମେ ସମାଲୋଚନା କରୁ ନା ଯିଏ ଅନ୍ୟକୁ ନିନ୍ଦା କରେ ସେ ନିନ୍ଦିତ ହୁଏ ଯିଏ ସମାଲୋଚନା କରେ ସେ ସମାଲୋଚିତ ହୁଏ ନା ଆମେ ତାହା କରିବାନି କଥାକୁ ଟିକେ ବିଚାର କରିବା ମୁଁ ମୋର ଭାବିକି ବିଚାର କରିବି ହଁ ଜଣଙ୍କର ବାପା ଚାଲିଯାଇଛି ଜଣଙ୍କର ମା ଚାଲିଯାଇଛି ସେ ଯିଏ ବି ତାଙ୍କର ପରିବାର ଆତ୍ମୀୟ ସ୍ୱଜନ ଚାଲିଯାଇଛି କେତେ ମନ ଦୁଃଖରେ କେତେ ଦୁଃଖରେ ସିଏ ଥିବ କେତେ ଦୁଃଖରେ ସିଏ ମର୍ମାହତ ଥିବ ଯଦି ସେ ସମୟରେ ସିଏ ମନକୁ ବୁଝେଇବା ପାଇଁ ମନକୁ ଶାନ୍ତ କରିବା ପାଇଁ ମନରେ ପ୍ରସନ୍ନ ଚିତ୍ତ ସୃଷ୍ଟି କରିବା ପାଇଁ କେଉଁ ଜାଗାକୁ ଯିବା ଉଚିତ ମୋତେ କୁହନ୍ତୁ ଆମେ ମନା କରିଦେଲେ କ'ଣ ନା ସିଏ ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଦିଅ ଦେବତା ତୀର୍ଥକୁ ଯିବନି ଯିବ କେଉଁଠି ମଦ ଦୋକାନ ପାଖକୁ ଯିବ ଆପଣଙ୍କୁ ମଦ ଦୋକାନ ପାଖକୁ ଯିବ ହୋଟେଲ ଯିବ ଏଇ ଜାଗାକୁ ଯାଇପାରିବ ଆଉ କିନ୍ତୁ ମନ୍ଦିରକୁ ଯାଇପାରିବନି ଇଏ ଅପରାଧ ହେଇଯିବ ଭଗବାନ କ'ଣ ହେଇଛନ୍ତି ଗୁଣ୍ଡା ହେଇଛନ୍ତି ତାକୁ ରାଗିକି କହିବେ ଆରେ ତୁ ଆସିପାରିବୁନି ଏଠି କ'ଣ ଏଇ କଥା ଇଏ କ'ଣ କଥା ପରିବାରର ଜଣେ ଚାଲିଯାଇଛି ଶାନ୍ତିପୂର୍ଣ୍ଣ ଜାଗା ହେଉଛି ମଠ ମନ୍ଦିର ଆଶ୍ରମ ତୀର୍ଥ ଏ ଜାଗାକୁ ନ ଯାଇ କେଉଁଠି ଯିବ ସିଏ ନା ଏ ଜାଗାକୁ ତାକୁ ଯିବାକୁ ପଡ଼ିବ ଏ ଜାଗାକୁ ଯାଇ ତାକୁ ଆନନ୍ଦ ଉପଲବ୍ଧି କରିବାକୁ ପଡ଼ିବ ତାକୁ ଅଟକେଇବା ଉଚିତ ନୁହଁ ନା ଆମେ ଚେଷ୍ଟା କରିବା ଆମ ସଂସ୍କୃତି ଆମ ସନାତନ ଧର୍ମ କିଭଳି ଯୁବକମାନଙ୍କ ଉପରେ ଯୁବପିଢ଼ିମାନଙ୍କ ଉପରେ ପ୍ରଭାବିତ ହେବ ନଚେତ ଯୁବପିଢ଼ିମାନେ ଭାବୁଛନ୍ତି ଯେ ଭଗବାନ କ'ଣ ଏଇଥିରେ ଲାଗିଯାଉଛନ୍ତି ତାହେଲେ ଆମେ କାହିଁକି ଭଗବାନଙ୍କୁ ଡାକିବୁ ନା ମୋ ଯୁବପିଢ଼ିମାନଙ୍କ ସହିତ ସବୁବେଳେ ସେ ଗୋପାଳ ଅଛି କିଛି ନାହିଁ ମୁଁ ଆପଣମାନଙ୍କୁ କହୁଛି ଆପଣ ବିବାହ କରନ୍ତୁ ସଂସାର କରନ୍ତୁ ସଂସାରକୁ ଆନନ୍ଦରେ ଗଢ଼ନ୍ତୁ ତାପରେ ବି ଆପଣ ଭଗବାନଙ୍କୁ ପାଇପାରିବେ ତାପରେ ବି ଆପଣ ଗୁରୁଙ୍କର କୃପା ପାଇପାରିବେ ତେଣୁକରି ସବୁବେଳେ କହୁଛି ଚବିଶ ଘଣ୍ଟାରୁ 24 ମିନିଟ୍ ତାଙ୍କ ପାଇଁ ଦିଅନ୍ତୁ ତାପରେ କଥା ଦେଖିବା କ'ଣ ହେଉଛି କିନ୍ତୁ ଇଏ ଅନ୍ଧବିଶ୍ୱାସରେ ନୁହଁ ମୁଁ
डाकिदेले भयरे डाकिदेवि ना भगवान कहि मते भयरे तमे डाकना तुम्हें मते श्रद्धारे डाक तुम्हें मते प्रेमरे डाक तुम्हें जदि श्रद्धा प्रेमरे न डाकि पारिब भयरे डाकुछ ताले भयरे डाकिले कोन हुए कोन स्नेह बढ़े ना प्रेम बढ़े आपणात्तर भावना मोर भावे कि भगवान को भल पाओ मोर भावे कि एठी ध्रुव एठी ध्रुव भयरे भगवान को डाकि नांती एठी ध्रुव डाकि नांती जे भगवान डाकि देले भगवान न डाकिले भगवान मो उपरे रागिबे भगवान उपरे आगे प्रथमे दृढ़ विश्वास रहिछि मांकर कथा उपरे दृढ़ विश्वास रहिछि निश्चित भाबरे जदि मु भगवान को डाकिबी जदि मु परम पिता को पाइजिबी ताले मु पिता को कोळ उपरे बसिबी ताने ताकर आशा रहिछि मु भगवान उपरे आशा रखिबनि का उपरे आशा रखिबा भगवान को मागिबनि का को मागिबा ताकु मागिबा मोर धन जन लोड़ा नाहीए मते एतिकी सिखा साईए मोर धन जन लोड़ा नाहीए বাস্তবর সত কথা কইলে কার ধন জন লোড়া নাই মতে এতিকি শিক্ষা সাই হে মোর ধন জন লোড়া নাই হে আরে ধন জন মোর লোড়া আছে ধন জন যদি ন হব তাহলে ধর্ম করিব কি বলি ধন জন যদি ন হব পরর উপকার করিব কি বলি সে কৌচনি মোর ধন জন লোড়া দরকার নাই মোর সেই ধন দরকার নাই যৌ ধন অন্যর তন্টি চিপিকি অন্যকু মারিকি অন্যকু কষ্ট দেইকি অন্যর ধরকু ধনকু অপহরণ করিকি মু বড় হবা সে ধনী হবাকু মু চেষ্টা করু নাই ধন জন লোড়া নাই জন মানে কোন সে জন লোড়া দরকার নাই যৌ ধন কেবল ধন থিলে পাখরে সাথী হই যিবে যৌ জন কেবল মানে পাওয়ার রে থিলে সাখী হই যিবে দেখিবে আপন জনে এমএল কু দেখিবে এমএল হইতিবা সময়রে দেখিবে তা পছরে কেতে লোক থিবে যদি সেই এমএল পরবর্তী ইলেকশন সে হারি যাঁদি তা পক্ষে পাঁচ জন মধ্যে কে নথিবে মানে কোন ইয়ে কোন এই জন দরকারে কিন্তু সেই এমএল এর বাপ মা ভাই যে থিলে অছন্তি রহিবে মোরে সেই ভলি জন দরকারে যেউ জন নিঃস্বার্থ পারতার সহিত মতে ভাল পাউথিবে নিঃস্বার্থ পারতার সহিত মতে স্নেহ করুথিবে আপনার করুথিবে নিজর বলি ভাবুথিবে মোরে সেই ভলি জন দরকারে প্রিয় সজ্জন আম জীবনচর্যার আম সমস্ত জীবন দরকারে সেই ধন দরকার নাই সেই জন দরকার নাই কিন্তু ধন দরকার আছে জন বি দরকার আছে ইয়ে ধ্রুব অল্প বয়সের বাড়কটি জঙ্গল ভিতরক যাই কী না ভগবান উপরে সেই বিশ্বাস লা সেই আশা লা মু যাবি মো ভগবান মো কথা শুণবে সেই আশা থাকার গুরু আসিক পৌঁছি গেলে যদি আমি আমার ধ্রুব ভি আম পিলা মানুষ মোর যেমি মোর প্রতিটি মা মানে হচ্ছে সুনীতি তাঁর সু আদর্শ অনীতি অিন্তাধারা অ কী না সে সকাল উঠতি সে ঠাকুর পূজা করতে দেখবে কেউটি কি পূজা করতু বা ন করতু কি নিষ্ঠা রুহতু বা ন রুহতু মো মা মানে দেখবে গুরুবার হব মানে গুরুবার হব মানে রাতে ভোর ভোর উঠিকি ঘর লিপা পোছা করিকি ঝুটি পকাইকি পূজা পর্ব পার্বণ সবু কিছু কি সবু কিছু সেমানে পালন করতে কী না ভারতর সনাতন ধর্মর জীবন রয়েছে গাঁ ভিতরে হি জীবন রয়েছে সেমানে যা বি হলে দেখন্তু সেমানে যা বি হলে প্রতিটি ওষা বার মাসের তের পর্ব সবু কিছু ব্রত ওষা পালন সেমানে করন্তি তেণুকরি সেই মা মানুষকে সেবক প্রণাম নিবেদন করছি সেই মা মানে হচ্ছে সুনীতি সেই মা মানে হচ্ছে সুনীতি সে পুত্র মানে হচ্ছে ধ্রুব আউ সেই ধ্রুব ভালো আপনার পুত্র মানুষ উত্তম পথ দেখান্তু আপনার তাঙ্ক হাতের ফোন ধরছন্তি সে ফোনলে কম করছন্তি সে গেম খেলুছন্তি নিশ্চিত গেম খেলন্তু পছে তথাপি তাঙ্কু আপন সুচাই দিয়ন্তু তথাপি আপন তাঙ্কু কই দিয়ন্তু ছোট ছোট গপ কুহন্তু ছোট ছোট গপ শুনিবা দ্বারা তাঙ্ক ভিতরে ধি শক্তি বৃদ্ধি ঘটিব তাঙ্ক ভিতরে মানবিকতা শক্তি বৃদ্ধি ঘটিব তাঙ্ক ভিতরে বিচারতা শক্তি বৃদ্ধি ঘটিব তাঙ্ক ভিতরে ভগবানক প্রতি প্রেম সৃষ্টি হব সেমানে নিশ্চিত ভাবরে চিন্তন করিবে তাঙ্কর পুওকু তাঙ্কর পুওকু দিনে না দিনে কইবে কোন কইবে মো বৌনা মতো এই গপ কৌলা মো বাপা মতো এই গপ কৌলা মো জেজেমা মতো এই গপ কৌলে মো বুড়িমা এই গপ কৌলে কী কুচি এবেবি এ সেবকর এবেবি মোর মনে অছি যে গপগুড়ি মো মা কইলে মো জেজে বাপা কইলে মো
ବାପା କହିଥିଲେ ଯେଉଁ ଯେଉଁ କଥା କହିଥିଲେ ଏବେ ବି ମନେ ଅଛି, ଛୋଟବେଳୁ ଯେଉଁ କଥାଟା ତାଙ୍କୁ କହିଥିବ ନା ସେଇ କଥା ତାଙ୍କ ମନ ଭିତରେ ଥିବ। ସେମାନେ ତାଙ୍କ ଜୀବନଚର୍ଯ୍ୟାରେ 100 କଥାରୁ ଗୋଟେ ତ କଥା ଜୀବନଚର୍ଯ୍ୟାରେ ଲଗେଇବେ, ନା ମୁଁ ବୋଉ କହିଥିଲା ମୁଁ ଏଇଟା କରିବିନି, ନିଶ୍ଚିତ ଭାବରେ କରିବିନି। କିନ୍ତୁ ଆପଣ ଛୁଆ ଟିକେ ମୋବାଇଲ ଧରିଦେଲେ, ଛୁଆ ବର୍ତ୍ତମାନ ମୋବାଇଲ ଧରିବେ, ଯଦି ଗୋଟେ ପଟେ ମୋବାଇଲ ରଖା ହବ ଗୋଟେ ପଟେ ମା ଉପରେ ରଖା ହବ, କହିବେ ତୁ କେଉଁଠି ଯିବୁ, ଛୋଟ ଛୁଆଟାକୁ କହିବେ, ଛୋଟ ଛୁଆଟା ମା ବଟିକି ନ ଯାଇ ସେ ମୋବାଇଲ ପାଖକୁ ପଳେଇବ। ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଏଭଳି ପରିସ୍ଥିତି ଆମେ କ'ଣ କରିବାକୁ ପଡ଼ିବ ନା, ତା ଭିତରେ ଆମେ ଛୁଆଙ୍କୁ ସ୍ନେହ ଆଦର ଦେଇକି ପ୍ରଭୁଙ୍କୁ ବୁଝେଇବା, ଆମେ ନିଜେ ମଧ୍ୟ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରିବା, ତାଙ୍କୁ ସାଙ୍ଗରେ ପାଖରେ ପ୍ରାର୍ଥନା କରିବା। ମା ସୁନୀତି ମା ପ୍ରତିଦିନ ଘରେ ନାରାୟଣଙ୍କର ପୂଜା କରୁଥିଲେ, ସେ ପୂଜା କଲାବେଳେ ଧ୍ରୁବକୁ ସାଙ୍ଗ ନିଅନ୍ତି, ମା ପଚାରନ୍ତି, ଧ୍ରୁବ ପଚାରନ୍ତି, ମା ତୁମେ ଯାହାଙ୍କୁ ଡାକୁଛ ସେ କ'ଣ ତୁମ କଥା ଶୁଣିପାରୁଛନ୍ତି, ତୁମେ ତାଙ୍କ ଆଗରେ କାନ୍ଦୁଛ, କହିଲେ ହଁ ବାପା ସିଏ କାନ୍ଦ ସିଏ ଶୁଣିପାରନ୍ତି, ତ ସେ ତ କାହିଁ କଥା କହୁନାହାନ୍ତି ନା, ସେ କଥା କହିପାରନ୍ତି, ମା ବୁଝୁଛନ୍ତି ସେ କଥା କହିପାରନ୍ତି, ସିଏ ତାଙ୍କର ସିଚୁଏସନ୍ ଦେଖୁଛୁ, ସେ ମୂର୍ତ୍ତି ଦେଖାଯାଉଛନ୍ତି, କି ସିଏ ହେଉଛନ୍ତି ସତ୍ୟ, ସେ ତ୍ରିବାର ସତ୍ୟ, ତାଙ୍କର କଥା ସତ୍ୟ, ତାଙ୍କର ଚାଲି ସତ୍ୟ, ତାଙ୍କର ରୂପ ସତ୍ୟ, ସିଏ କିନ୍ତୁ ଆମକୁ ତାକୁ ଉପଲବ୍ଧି କରିବା ପାଇଁ ପଡ଼ିବ। ସେଇଥିପାଇଁ ପରା ବାପା ମୁଁ ତାଙ୍କରି ପାଖରେ କାନ୍ଦୁଛି। ସେଦିନ ମା ଯେଉଁ କଥା ପୁତ୍ରକୁ କହିଥିଲେ ପୁଅ ମନର ସେଇଟା ରହିଥିଲା। ଆପଣମାନେ ଦେଖନ୍ତୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ଯେକୌଣସି ମା ମାନେ ଆପଣ ନିଜେ ବିଚାର କରନ୍ତୁ, ନିଜର ପିଲାମାନଙ୍କୁ ଯେଉଁ ଶିକ୍ଷା ଯେଉଁ ସଂସ୍କୃତି ଆପଣ ଶିଖେଇଥିବେ, ଆପଣ ଭାବିବେ ଯେ ଆମେ ବହୁତ ପାଠ ପଢ଼ିଛୁ। ହଁ ମୁଁ ପାଠ ପଢ଼ିଥାଇପାରେ, ଅନେକ ପାଠୁଆ ମା ମାନଙ୍କୁ ମୁଁ ଦେଖିଛି ସେଇ ଗୁରୁବାରରେ କି ବ୍ରତ ଚାଲିଗଲେ, ଯେଉଁ ବନ୍ଦାପନା ଆଳତି, କି ସୁନ୍ଦର ସେବା, କି ସୁନ୍ଦର ଖାଦ୍ୟ, ପାଠ ପଢ଼ିଥିଲେ କ'ଣ ହେବ, ଭାରତୀୟ ସଂସ୍କୃତିରେ ଭାରତୀୟ ମର୍ଯ୍ୟାଦା ସନାତନର ଆଧାରକୁ ସେମାନେ ଛାଡ଼ି ନାହାନ୍ତି। ସର ହେଉଛି ସତ୍ୟ, ନା ରହୁଛି ନାମ, ଯେଉଁ ସତ୍ୟ ନାମକୁ ସେମାନେ ଛାଡ଼ି ନାହାନ୍ତି, ତ ରହୁଛି ତତ୍ତ୍ୱ, ସେ ତତ୍ତ୍ୱକୁ ଛାଡ଼ି ନାହାନ୍ତି, ନ ରହୁଛି ନମ୍ରତା। ଆଜିର ଭାରତ ବର୍ଷରେ ମା ମାନେ ମଧ୍ୟ ନିଜର ନମ୍ରତାକୁ ଛାଡ଼ି ନାହାନ୍ତି, ଦେଢ଼ଶୁର ଆଗରେ ଟିକେ ମୁଣ୍ଡ ବୁଲେଇକି ବସୁଛନ୍ତି, ଶାଶୁ ଶ୍ୱଶୁର ଆଗରେ ସମ୍ମାନ ଦେଉଛନ୍ତି। ଏବେ ବି ମୋ ଭାରତ ବର୍ଷ ସେଇଭଳି ହସୁଛି, ସେଇଭଳି ହସିବ, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଭାରତ ବର୍ଷରେ ଗୁରୁବର୍ଗ ମାନେ ଅଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଭାରତ ବର୍ଷରେ ସାଧୁସନ୍ତ ମାନେ ଅଛନ୍ତି, ସେତେବେଳେ ସାମ୍ପ୍ରଦାୟିକ ଭାବନାକୁ ପରିତ୍ୟାଗ କରି, ଧର୍ମାନ୍ଧତାକୁ ପରିତ୍ୟାଗ କରି କିଭଳି ଆମେ ପ୍ରଚେଷ୍ଟା କରିବା ମୋ ଯୁବପିଢ଼ି ମାନେ ଏହି ସନାତନ ଧର୍ମକୁ କିଭଳି ଆପଣେଇ ନେବେ, ସେମାନେ କିଭଳି ପ୍ରତିଟି କାମ ଭିତରେ କେମିତି ପ୍ରଭୁଙ୍କର ନାମ ନେବେ, ସେମାନେ ଇଏ ସନାତନ ଧର୍ମରୁ କିଭଳି ବିମୁଖ ନ ହେବେ, ସେଥିପାଇଁ ଶତ ପ୍ରଚେଷ୍ଟା କରିବା ଉଚିତ। ପାଣ୍ଡିତ୍ୟ ଦ୍ୱାରା ହେଇପାରିବନି, ଭାବ ଦ୍ୱାରା ହେଇପାରିବ, ଭାବ ଦ୍ୱାରା ହିଁ ଶ୍ରବଣାକୁ ପାଖକୁ ଭଗବାନ ଯାଇଥିଲେ, ଭାବ ଦ୍ୱାରା ହିଁ ପୂଜାର ଚନ୍ଦନ ଗ୍ରହଣ କରିଥିଲେ, ଭାବ ଦ୍ୱାରା ହିଁ ଆଜି ଧ୍ରୁବ ଭଗବାନଙ୍କର ପଦବୀ ପାଇଯାଇଛି, ସ୍ୱର୍ଗ ଠାରୁ ବଡ଼ ଠାରୁ ବଡ଼ ପଦବୀ ପାଇଯାଇଛି। ଆଜି ସେଇଥିପାଇଁ ସେ କହୁଛନ୍ତି, କ'ଣ କହୁଛନ୍ତି, ଯେ ହରି ପର ମଦୁଲ୍ଲଭ ଲଭି ନ ପାରେ ବ୍ରହ୍ମା ଶିବ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଯେ ହରି ପରମ ଦୁର୍ଲଭ ଲଭି ନ ପାରେ ବ୍ରହ୍ମା ଶିବ, ଯେଉଁ ହରିଙ୍କୁ ପରମ ହରିଙ୍କ କୋଳରେ କ'ଣ ବ୍ରହ୍ମା ବସିପାରିବେ ନା ହରିଙ୍କ କୋଳରେ ଶିବ ବସିପାରିବେ, କିନ୍ତୁ ବସିପାରିବ କିଏ, ଯିଏ ନିଜକୁ ଛୋଟ ପିଲା ବୋଲି ମନେ କରିଛି, ଯିଏ ଛୋଟ ପିଲା ବୋଲି ମନେ କରିଛି, ସେଇ ଧ୍ରୁବ କଳ୍ପ ସରଳ ହୃଦୟରେ ସେ ହିଁ ବସିପାରୁଛି। ତେଣୁକରି ଆମେ ସମସ୍ତେ ସରଳ ହୃଦୟ ହେବା, ସରଳ ହେଲେ ହିଁ ତାଙ୍କୁ ଧରିବା, ଆମେ ସେଇ ମାନେ ଠକ୍ ଠକ୍ ମାଠିଆ ବୋଲି ହେବାନି, ଯଦି ଦେଖନ୍ତୁ କାହିଁକି ସରଳ ହେଲେ ହିଁ ଧରିପାରିବା, ସେଇ ମା ପାଖରେ ଗୁରୁଜନଙ୍କ ପାଖରେ ସ୍କୁଲର ଶିକ୍ଷକଙ୍କ ପାଖରେ ସେଇ ଛୁଆକୁ ସାର୍ ମାନେ ବହୁତ ଭଲ ପାଆନ୍ତି। ସରଳ ପିଲା କୁହନ୍ତି ବା କେଡ଼େ ସରଳ ସରଳ ପିଲାଟିଏ, କେଡ଼େ ସୁନ୍ଦର ପିଲାଟିଏ। ତେଣୁ ପ୍ରିୟ ସଜ୍ଜନ, ଆମର ଘରେ ଥିବା ପିଲାମାନଙ୍କୁ ଆମେ ସେଇଭଳି ଗଢ଼ିବା, କାହିଁକି ନା ଆପଣ ଗଢ଼ିବା ଦ୍ୱାରା ଆପଣ ଭାବୁଛନ୍ତି ନା ଆପଣଙ୍କର ପରିଶ୍ରମ ବିଫଳ ହେଇଯିବ, ଆପଣଙ୍କର ପରିଶ୍ରମ ସେତେବେଳେ ଆପଣ ଜାଣିପାରିବେ, ସେତେବେଳେ ଏଇ ଗୋପାଳର କଥାକୁ ଆପଣ ମନେ ପକାଇ ପାରିବେ, ଯେତେବେଳେ ଆପଣଙ୍କର ବୃଦ୍ଧାବସ୍ଥା ଆସିଯିବ, ଆପଣଙ୍କର ପୁଅ ଆସି କହୁଥିବ ବୋଉ ଲୋ କ'ଣ ହେଇଛି, ବାପା କ'ଣ ହେଇଛି, କହି ଟିକେ ସେବା କରିଦେଉଥିବେ, ଏତେ କହିଦେବା ମାତ୍ରକେ ଆପଣଙ୍କ ଭିତରେ ଥିବା ସେଇ ଅମାପ ସାମର୍ଥ୍ୟ ଆପେ ଆପେ ଜାଗ୍ରତ ହେଇଯିବ।
स्नेह प्रेम द्वारा ये संसार बंधाई स्नेह प्रेम द्वारा स्वर्गर मध्य मृत्यु को भगवान माने देवता माने आसी था कहीं आम को भल पाइबापी आम को प्रेम देवाई आम को उचित संस्कार देवाई ये ध्रुव पाखे भगवान कहीं पहुँचा केवल भाव ही पहुँचुंट आई भाव को जाग्रत करने युवपीढ़ी मान भितर भाव को वृद्धि करने ये सेवक आपण मानक कहि अर्गस भाव रे भागवत आम आनंद गाय उठा भज मन भज मन भज मन भज मन भज मन भजु थे भागवत कथा खाई मुंडे बोली भजु थे भगवत कथा गाई मुंडे बोली अरु थारे व्यथा तुंडे गाई मुंडे बोली अरु थारे व्यथा तुंडे गाई मुंडे बोली अरु थारे व्यथा तुंडे गाई मुंडे बोली अरु थारे